ଏସ୍ଏଚ୍ଜି ଦଳ ପାଇଁ ମଥାନତ କରିବାକୁ ପଡ଼ୁଛି ଏଇ ଘଟଣାରେ ଏଠି ଜଣେ ଅସହାୟ ମହିଳା ସିଏ ଯିଏ ତାଙ୍କର ପିତାଙ୍କୁ ହରାଇଛନ୍ତି ଯିଏ ତାଙ୍କ ସ୍ୱାମୀଙ୍କୁ କ୍ୟାନସରରେ ହରାଇଛନ୍ତି ଏବଂ ସେ ଜୀବନ ପାଇଁ ଜୀବିକା ପାଇଁ ସଂଘର୍ଷ କରୁଥିବା ବେଳେ ଲକ୍ଡାଉନ୍ ସମୟରେ ସେ ଯେତେବେଳେ ଗାଁରେ ନାହାନ୍ତି ସେହି ସମୟରେ ତାଙ୍କ ଘରେ ବ୍ୟାନର ଟାଙ୍ଗି ଦେଇଛନ୍ତି ଏସ୍ଏଚଜି ଦଳ ଏହି ଯେଉଁ ଘଟଣା ଇଏ ଭାରି ଅତ୍ୟନ୍ତ ଦୁଃଖ ପରିତାପ କ୍ଷୋଭ ଆଉ ନିନ୍ଦନୀୟ ବିଷୟ ଏହାକୁ ଯେତେ ନିନ୍ଦା କଲେ ବି କମ୍ ହେବ ଯେ ଜଣେ କ୍ୟାନସରରେ ନିଜ ପିତାକୁ ନିଜ ସ୍ୱାମୀଙ୍କୁ ହରାଇ ସାରିଥିବା ଜଣେ ଭଉଣୀ ବର୍ତ୍ତମାନ ବେଦଖଲ ହୋଇଛି ନିଜ ଭିଟାମାଟିରୁ ନିଜ ପରିବାରରୁ ନିଜ ଘରରୁ ଏବଂ ଯେଉଁ ଏସ୍ଏଚ୍ଜି ଦଳ ନିଜର ନିଜ ପରିବାରର ଆର୍ଥିକ ସ୍ଥିତି ପରିବର୍ତ୍ତନ କରିବା ପାଇଁ ଟିକସଦାତାଙ୍କ ଅର୍ଥରେ ସେମାନେ ସହାୟତା ପାଇକି ନିଜକୁ ସ୍ୱାବଲମ୍ବୀ କରିବା କଥା ସେମାନେ ବର୍ତ୍ତମାନ ଜୁଲୁମ କରୁଛନ୍ତି ସେମାନେ ବର୍ତ୍ତମାନ ଆପଣଙ୍କର ଲକ୍ଷ ଲକ୍ଷ ଟଙ୍କା ସେମାନେ ବାଣ୍ଟୁଛନ୍ତି ଗୋଟିଏ ଦିଗରେ ଆମେ ଦେଖୁଛେ ଯେ ସରକାର ସ୍ୱୟଂ ସହାୟକ ଦଳ ଗୁଡ଼ିକ କେମିତି ସ୍ୱାବଲମ୍ବୀ ହେବେ ସେ କଥା କହିକି ସାଧାରଣ ଟିକସଦାତାଙ୍କର ପଇସାକୁ ଏସ୍ଏସ୍ଜି ଦଳକୁ ମନଇଚ୍ଛା ଦୁଇ ହାତରେ ବାଣ୍ଟୁଛନ୍ତି ଏହି ନିର୍ବାଚନ ସମୟରେ ମୁଠା ମୁଠା ଟଙ୍କା ବାଣ୍ଟୁଛନ୍ତି ସେଇଠି ସେମାନଙ୍କର ଅଡ଼ିଟ୍ କ୍ରେଡ଼ିଟ୍ କରିବା ପାଇଁ କେହି ନାହାନ୍ତି କୌଣସି ସ୍ଵୟଂସହାୟକ ଦଳ ତାଙ୍କ ସେମାନଙ୍କର ଟ୍ରେନିଂ ଓରିଏଣ୍ଟେସନ୍ ତାଙ୍କର କ୍ୟାପାସିଟି ବିଲ୍ଡିଂ তা সেকর পরফরমেন্স কমিটি ক্রাইজলার পরিবর্তে সে মন ইচ্ছা যেতবে শার সহজে সরকারি পুঞ্জি পাই যাচ্ছেন সেতবে সে মন উচ্চ সুদরে আপনার শুণলে আশ্চর্য হলে যে প্রায় ওশার গ্রাম গ্রামাঞ্চলের বর্তমান বার্ষিক ছত্রিশ প্রত বা অধিক সুদরে কারবার হচ্ছে কেউটি সে তো এই ভৌণী তাঁর দিই দিনটাই ঘরক গোটে ঘর সে নিজ না করেদিন সেইটি আগে কিছু করে হব না এইটা কি আপনার প্রোসেস অনেক যেতবে জন ভূসম্পতি কিবিকা হুয়ে সব রেষ্টার অফিস যাতে সব রেজিষ্টার অফিসে তাঁর কবলা বাহার করা সেটি সে সব রেজিষ্টার অফিসে যায় তুমি এটা কত টাকার বিকুচ পয়সা পাইছ কি না নিজ ইচ্ছার বিকুচ এবং তার উত্তরাধিকারী পুরা সম্পূর্ণ তথ্য নিয়ে যায় তাপরে যাই সিগনেচর হুয়ে এবং তার প্রায় কিছু দিন ব্যবধান পরে কথা হচ্ছে যদি এমি হয়ে থাকে যদি প্রকৃত তাহলে স্বয়ংসেক গোষ্ঠী সদস্য মানে তাহলে এর সরকারি অধিকারী সম্পৃক্ত থাকবে তাঁর জানতে পারে যেতবে অভিযোগ করছেন সে ভৌণী পুলিশ স্থানের পুলিশ কিন্তু সরজমিন তদন্তপিং যাওনি কিনা গোষ্ঠী উন্নয়ন অধিকারী প্রতিক্রিয়া দে না ଆଜି କାହିଁକି ଉପଜିଲ୍ଲାପାଳ ପ୍ରତିକ୍ରିୟା ଦେଲେନି ଏସବୁ ଗୋଟିଏ ବଡ଼ ଘଟଣାକୁ ଇଙ୍ଗିତ କରାଉଛି ବଡ଼ ସୂଚନା ଦେଉଛି ଯେ ଏଇଠି ଗାଁ ଗହଳିରେ ଯେଉଁ ମାଆ ଭଉଣୀମାନେ ନିଜ ଘର ଛାଡ଼ିଛନ୍ତି ସେମାନେ ତାଙ୍କର ଗୋଟିଏ ଘରକୁ ବିକ୍ରି ହୋଇଯାଇଛି ଏବଂ ସେ ଭଉଣୀ କହୁଛନ୍ତି ଯେ ଆମ ମାଆ ଜାଣିନାହାନ୍ତି ଏବଂ ତାଙ୍କର ଦସ୍ତଖତ ନେଇକି କରାହୋଇଛି ଯଦି ଦସ୍ତଖତ ହେଇଥିବ ଯଦି ସେ ହଁ ରେ ହଁ ଭରିଥିବେ ଯଦି ସବ୍ରଜିଷ୍ଟ୍ରଙ୍କ ଅଫିସ୍ ପାଖରେ ଥିବ ତାହେଲେ ଏଇଠୁ ଜଣାପଡ଼ୁଛି ଯେ ସେଇଠି ମଧ୍ୟ ଦଲାଲି ଘେରରେ নিশ্চিতভাৱে এই আছু চৰকাৰী অধিকাৰী ভূমিকা সন্দেহ ঘৰখন আছু দিলীপ বাবু যা যা আছুক্ত খবৰ যে এই সন্দেহ ঘৰখন আছে চৰকাৰী অধিকাৰী সেই অজানতাৰে এমি সম্ভৱ নুহে যে অন্য় কন্ধা ৰখিকি তাক পূৰা তাক বেদখল কৰিব এই কেতিয়া যুক্তিযুক্ত যি উদ্দেশ্য চৰকাৰ গঠন কৰিলে এছ এছ জি গ্ৰুপ তাৰ উদ্দেশ্যক প্ৰকৃতৰে এয়া